ସେଦିନ ମୁଁ ବେଳେ କେମିତି କଟିଲା କଣ କଟିଲା ଭଳିଆ କଟିଲା ସେଟା ବାକାଡି ଲମନ ଉଠିଲା ଭାଇ ମାଡୁ ଗୋଟେ ଟୋକା ସବୁ ପଳେଇଲା କଣ ବେ ଯାଉ ଟୋକିଓ ପାଇଁ କଣ ପାଗଳା ହଉଛୁ ତୋ ସାଙ୍ଗ ତୋ ପାଖରେ ଅଛି ଭାଇ ମୋ ମାଣ୍ଡୁ ନୁହେଁ ସେ ତମ ମାଣ୍ଡୁ କଳା କହୁଥିଲୁ ବା ସାଙ୍ଗ ଅଛି ମରିବୁ ତୁ ବିଦ ବାବୁ ତୁ ହଇତା ମରିବଲୋ।